ହେଉଥିଲା କଂଗ୍ରେସର ଲଡ଼କି ହୁଁ ଲଡ଼ ସକ୍ତି ହୁଁ କାର୍ଯ୍ୟକ୍ରମ। ବୋର୍ଡିଂ ବାଲାମାନଙ୍କ ସହିତ କଂଗ୍ରେସ କର୍ମୀଙ୍କ ହେଲା ବିବାଦ, ପ୍ରବଳ ମାତ୍ରାରେ ହେଲା ଚେୟାର ଫିଙ୍ଗାଫିଙ୍ଗି, ଭିଡିଓ ହେଲା ଭାଇରାଲ। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ପାଖେଇ ଆସିବା ପରେ କଂଗ୍ରେସ ନିଜକୁ ପୁଣି ଥରେ ଠିଆ କରାଇବାକୁ ଚେଷ୍ଟାରେ ଅଛି। କଂଗ୍ରେସକୁ ପୁଣି ଥରେ ଶକ୍ତିଶାଳୀ କରିବା ପାଇଁ ପ୍ରୟାସର ନେତୃତ୍ୱ ନେଉଛନ୍ତି ପ୍ରିୟଙ୍କା ବାଡ୍ରା। ସେ ଉତ୍ତରପ୍ରଦେଶରେ ଗତ କିଛି ମାସ ହେଲା କଂଗ୍ରେସକୁ ପୁଣି ଥରେ ଏକ ଶକ୍ତି ଭାବେ ଠିଆ କରାଇବା ଚେଷ୍ଟାରେ ଅଛନ୍ତି। ଏହି କ୍ରମରେ ସେ ବିଭିନ୍ନ ସ୍ଥାନରେ ମହିଳାମାନଙ୍କ ସଶକ୍ତିକରଣ କଥା କହୁଛନ୍ତି। ନିର୍ବାଚନରେ ଜିତିଲେ ଝିଅମାନଙ୍କୁ ସ୍କୁଟି ଦେବା କଥା ମଧ୍ୟ ଘୋଷଣା କରିଛନ୍ତି। ଏହା ବାଦ୍ ସେ ଲଡ଼କି ହୁଁ ଲଡ଼ ସକ୍ତି ହୁଁ ନାମକ ଏକ ସ୍ଲୋଗାନ ଦେଇଛନ୍ତି ଓ ଝିଅମାନଙ୍କୁ କହୁଛନ୍ତି ଯେ ସେମାନେ ଲଢ଼ି ପାରିବେ। ପ୍ରିୟଙ୍କା ବାଡ୍ରା ଏହି ନାରା ଦେବା ପରେ କଂଗ୍ରେସ ଲଡ଼କି ହୁଁ ଲଡ଼ ସକ୍ତି ହୁଁ ନାମରେ କାର୍ଯ୍ୟକ୍ରମ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଆୟୋଜନ କରୁଛି। ତେବେ ଉତ୍ତରପ୍ରଦେଶର ଆଗ୍ରାଠାରେ ମଧ୍ୟ ଲଡ଼କି ହୁଁ ଲଡ଼ ସକ୍ତି ହୁଁ କାର୍ଯ୍ୟକ୍ରମ କଂଗ୍ରେସ ପକ୍ଷରୁ ହେଉଥିଲା, ହେଲେ ସେଠାରେ ବିବାଦୀୟ ପରିସ୍ଥିତି ଉତ୍ପନ୍ନ ହୋଇ ଚେୟାର ଫିଙ୍ଗାଫିଙ୍ଗି ହେବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ହେଉଛି ଏପରି, ଆଗ୍ରାର ସୁରସର୍ଦନ ଅଡିଟୋରିୟମଠାରେ ଲଡ଼କି ହୁଁ ଲଡ଼ ସକ୍ତି ହୁଁ କାର୍ଯ୍ୟକ୍ରମ ହେଉଥିଲା। ଏଥିରେ ମହିଳା କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷା ନେଟା ଡିସୋଜା ଓ କଂଗ୍ରେସର ରାଷ୍ଟ୍ରୀୟ ସଚିବ ଅଲକା ଲାମ୍ବା ମହିଳାମାନଙ୍କୁ ସମ୍ବୋଧିତ କରିବାର ଥିଲା। କାର୍ଯ୍ୟକ୍ରମ ସ୍ଥଳ ବାହାରେ ହୋର୍ଡିଂବାଲାମାନଙ୍କୁ ଅର୍ଥ ପ୍ରଦାନକୁ ନେଇ କଂଗ୍ରେସ କର୍ମୀ ଓ ହୋର୍ଡିଂବାଲାମାନଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହାପରେ ହୋର୍ଡିଂବାଲାମାନେ କଂଗ୍ରେସ କର୍ମୀଙ୍କୁ ମାରପିଟ୍ କରିବା ଆରମ୍ଭ କରିଦେଇଥିଲେ। ଏହାପରେ ଉଭୟ ପକ୍ଷ ତରଫରୁ ଉଭୟଙ୍କ ଉପରେ ଚେୟାର ଫିଙ୍ଗାଫିଙ୍ଗି କରାଯାଇଥିଲା। ମଧ୍ୟସ୍ଥତା କରି ବିବାଦକୁ ଶାନ୍ତ କରାଇବାକୁ ପହଞ୍ଚିଥିବା ଆଗ୍ରାର ମହାନଗର ସଭାପତି ଦେବେନ୍ଦ୍ର ଚିଲ୍ଲୁଙ୍କୁ ମଧ୍ୟ ଚେୟାର ବାଜିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।